ଆପଣଙ୍କର ପ୍ରଥମ କ୍ୱେଶ୍ଚନ ହେଲା, ଏମିତି କେଉଁ ଦେଶ ଅଛି ଯେଉଁଠାରେ କି ଗୋଟିଏ ବି ଟ୍ରାଫିକ୍ ସିଗ୍ନାଲ ନାହିଁ? ଅପସନ୍ ଏ ପାକିସ୍ତାନ, ଅପସନ୍ ବି ଭୁଟାନ, ଅପସନ୍ ସି ଚୀନ, ଅପସନ୍ ଡି ଅଷ୍ଟ୍ରେଲିଆ। ଏ ଫ୍ରେଣ୍ଡସ୍, ଆ ସଠିକ ଉତ୍ତର ହେଲା ଅପସନ୍ ବି ଭୁଟାନ। ନେକ୍ସଟ, ଭାରତର କେଉଁ ରାଜ୍ୟରେ ସବୁଠାରୁ ଅଧିକ ବାଲ୍ୟ ବିବାହ ହୋଇଥାଏ? ଅପସନ୍ ଏ ଆସାମ, ଅପସନ୍ ବି ବିହାର, ଅପସନ୍ ସି ରାଜସ୍ଥାନ, ଅପସନ୍ ଡି ଉତ୍ତରପ୍ରଦେଶ। ଏ ଫ୍ରେଣ୍ଡସ୍, ଆ ସଠିକ ଉତ୍ତର ହେଲା ଅପସନ୍ ସି ରାଜସ୍ଥାନ। ନେକ୍ସଟ, ଗୋଟିଏ ବର୍ଷରେ କେତେ ଘଣ୍ଟା ହୋଇଥାଏ? ଅପସନ୍ ଏ 8500 ଘଣ୍ଟା, ଅପସନ୍ ବି 8760 ଘଣ୍ଟା, ଅପସନ୍ ସି 9200 ଘଣ୍ଟା, ଅପସନ୍ ଡି 9500 ଘଣ୍ଟା। ଏ ଫ୍ରେଣ୍ଡସ୍, ଆ ସଠିକ ଉତ୍ତର ହେଲା ଅପସନ୍ ବି 8760 ଘଣ୍ଟା। ନେକ୍ସଟ, ଗୋଟିଏ ନାରୀ ନିଜ ଜୀବନରେ କେତୋଟି ଶିଶୁକୁ ଜନ୍ମ ଦେଇପାରେ? ଅପସନ୍ ଏ 18, ଅପସନ୍ ବି 20, ଅପସନ୍ ସି 35, ଅପସନ୍ ଡି 40। ଏ ଫ୍ରେଣ୍ଡସ୍, ଆ ସଠିକ ଉତ୍ତର ହେଲା ଅପସନ୍ ଡି 40। ନେକ୍ସଟ, ଭାରତର କେଉଁ ସହରକୁ ହାର୍ଟ ଅଫ୍ ଇଣ୍ଡିଆ କୁହାଯାଏ? ଅପସନ୍ ଏ ଇନ୍ଦୋର, ଅପସନ୍ ବି ମୁମ୍ବାଇ, ଅପସନ୍ ସି ବାଙ୍ଗାଲୋର, ଅପସନ୍ ଡି ଚେନ୍ନାଇ। ଏ ଫ୍ରେଣ୍ଡସ୍, ଆ ସଠିକ ଉତ୍ତର ହେଲା ଅପସନ୍ ଏ ଇନ୍ଦୋର। ନେକ୍ସଟ, ଗୋଟିଏ ସିଂହ ପାଖାପାଖି କେତେ ଘଣ୍ଟା ପର୍ଯ୍ୟନ୍ତ ଶୋଇଥାଏ? ଅପସନ୍ ଏ 6 ଘଣ୍ଟା, ଅପସନ୍ ବି 8 ଘଣ୍ଟା, ଅପସନ୍ ସି 10 ଘଣ୍ଟା, ଅପସନ୍ ଡି 14 ଘଣ୍ଟା। ଯେଉଁ ଫ୍ରେଣ୍ଡସ୍, ଆ ସଠିକ ଉତ୍ତର ହେଲା ଅପସନ୍ ଡି 14 ଘଣ୍ଟା। ନେକ୍ସଟ, କେଉଁ ଦେଶରେ ଗୋଟିଏ ବି ସାପ ଦେଖାଯାଇନଥାଏ? ଅପସନ୍ ଏ ଭାରତ, ଅପସନ୍ ବି ନେଦରଲ୍ୟାଣ୍ଡ, ଅପସନ୍ ସି ଆୟରଲ୍ୟାଣ୍ଡ, ଅପସନ୍ ଡି ଆମେରିକା। ଯେଉଁ ଫ୍ରେଣ୍ଡସ୍, ଆ ସଠିକ ଉତ୍ତର ହେଲା ଅପସନ୍ ସି ଆୟରଲ୍ୟାଣ୍ଡ। ନେକ୍ସଟ, ଲେମ୍ବୁ ଓ କମଳରୁ କେଉଁ ଭିଟାମିନ୍ ମିଳିଥାଏ? ଅପସନ୍ ଏ ଭିଟାମିନ୍ ଡି, ଅପସନ୍ ବି ଭିଟାମିନ୍ ସି, ଅପସନ୍ ସି ଭିଟାମିନ୍ ଏ, ଅପସନ୍ ଡି ଭିଟାମିନ୍ ବି। ଯେଉଁ ଫ୍ରେଣ୍ଡସ୍, ଆ ସଠିକ ଉତ୍ତର ହେଲା ଅପସନ୍ ବି ଭିଟାମିନ୍ ସି। ନେକ୍ସଟ, ସୌରମଣ୍ଡଳର ସବୁଠାରୁ ବଡ଼ ଗ୍ରହ କ'ଣ? ଅପସନ୍ ଏ ବୃହସ୍ପତି, ଅପସନ୍ ବି ଶନି, ଅପସନ୍ ସି ବୁଧ, ଅପସନ୍ ଡି ଶୁକ୍ର। ଯେଉଁ ଫ୍ରେଣ୍ଡସ୍, ଆ ସଠିକ ଉତ୍ତର ହେଲା ଅପସନ୍ ଏ ବୃହସ୍ପତି। ନେକ୍ସଟ, କେଉଁ ପଶୁର କ୍ଷୀର ପିଇଲେ ମଣିଷ ମରିଯାଏ? ଅପସନ୍ ଏ ଗାଈ, ଅପସନ୍ ବି ଗଧ, ଅପସନ୍ ସି ଓଟ, ଅପସନ୍ ଡି ସିଂହ। ଯେଉଁ ଫ୍ରେଣ୍ଡସ୍, ଆ ସଠିକ ଉତ୍ତର ହେଲା ଅପସନ୍ ଡି ସିଂହ। ନେକ୍ସଟ, ମ୍ୟାଗି ପ୍ୟାକେଟରେ କାହାର ମାଂସ ମିଶାଇଥାଏ? ଅପସନ୍ ଏ ଛେଳି, ଅପସନ୍ ବି କୁକୁଡ଼ା, ଅପସନ୍ ସି ଘୁଷୁରୀ, ଅପସନ୍ ଡି କାହାର ନୁହେଁ। ଯେ ଫ୍ରେଣ୍ଡସ୍, ଆ ସଠିକ ଉତ୍ତର ହେଲା ଅପସନ୍ ଡି କାହାର ନୁହେଁ। ନେକ୍ସଟ, ଭାରତର କେଉଁ ରାଜ୍ୟରେ ସବୁଠାରୁ ବେଶୀ ଜଙ୍ଗଲ ଅଛି? ଅପସନ୍ ଏ ଗୋଆ, ଅପସନ୍ ବି ଗୁଜୁରାଟ, ଅପସନ୍ ସି ମଧ୍ୟପ୍ରଦେଶ, ଅପସନ୍ ଡି ଛତିଶଗଡ଼। ଯଦି ଏହାର ଉତ୍ତର ଆଣିଛନ୍ତି ଆମକୁ କମେଣ୍ଟ କରନ୍ତୁ। ଆପଣଙ୍କୁ ଯଦି ଭିଡ଼ିଓ ଭଲ ଲାଗିଥିବ ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।